କିଛି ମାସ ପୂର୍ବରୁ ମୁଁ ଗୋଟିଏ କବିତା ରଚନା କରିଥିଲି। କବିତାର ଶୀର୍ଷକ ଥିଲା ମାଟି ମା'ର ଅଶ୍ରୁ। ଏ କବିତାଟିକୁ ଗୋଟିଏ ମହୋତ୍ସବରେ ପାଠ ମଧ୍ୟ କରିଥିଲି। ବର୍ତ୍ତମାନ ଏ କୋଭିଡ଼ ସମୟରେ ଅନେକ ବନ୍ଧୁ ଅନୁରୋଧ କରିଛନ୍ତି ଏ କବିତାଟିକୁ ଗାଇକି ତାଙ୍କ ପାଖକୁ ପଠାଇବା ପାଇଁ। ତେଣୁକରି ମୁଁ ଆକୁ ଆଉ ଥରେ ପଠନ କରୁଛି। ଏ କବିତାଟି ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ। ତେବେ ଆସନ୍ତୁ ଶୁଣିବା କବିତା ମାଟି ମା'ର ଅଶ୍ରୁ। ହେ ମୋର କାଳଜୟୀ ପୁରୁଷମାନେ, ଆର୍ଯ୍ୟ ଅଭିଯାନମାନେ, ବରେଣ୍ୟ ପୂର୍ବଜମାନେ, ପ୍ରଣମ୍ୟ ବିନ୍ଧାଣୀମାନେ, ତୁମେ ତ ଛାଡ଼ି ଯାଇଥିଲ ସେଦିନ ମହ ମହ ମହକୁଥିବା ଧରିତ୍ରୀଟାକୁ, ମାଟି ମା'କୁ, ତୁମ ଦାୟଦମାନଙ୍କ ଜୀବନ ଇନ୍ଧନ ହେବାକୁ, ତାଙ୍କ ଭାତ ହାଣ୍ଡି ବନିବାକୁ। ହେଲେ ଆଜି ସେ ମହକୁଥିବା ଧରିତ୍ରୀଟା ଭୁଲୁଣ୍ଠିତ ହୋଇଛି। ମାଟି ପାଣି ପବନ ସବୁ ବିଷାକ୍ତ ହୋଇଛି। ଶବଦ ସାଙ୍ଗକୁ ଆଲୁଅଟା ବି ପ୍ରଦୂଷଣର ଜାଲରେ ପଡ଼ିଛି। ଶିକାରୀଟା ଆଜି ପାଣି ପବନକୁ ମୁଣି ପଡ଼ିଆରେ ବିକ୍ରି କରୁଛି। ତୁମ ମାଟି ମା ଆଜି ରୋଦନ କରୁଛି। ଚକ୍ଷୁରୁ ତାର ଅଶ୍ରୁ ନୁହେଁ ତ ରୁଧିର ଝରୁଛି। ଚକ୍ଷୁରୁ ତାର ଅଶ୍ରୁ ନୁହେଁ ତ ରୁଧିର ଝରୁଛି। ନଦୀ ଗର୍ଭରେ ମଢ଼ ଭାସୁଛି, ନଦୀ ଗର୍ଭରେ ମଢ଼ ଭାସୁଛି। ପୋଡ଼ମାନଙ୍କର ଗୋଠ ପଡ଼ିଛି। ଶୌଚ ପାଣିର ଜହର ସ୍ରୋତରେ ଫୁଲି ଯାଉଛି। ଯେ ଶିଳ୍ପାଗାରର ବର୍ଜ୍ୟବସ୍ତୁରେ ବକ୍ଷ ତାହାର କ୍ଷୀଣ ହେଉଛି। ତୁମ ମାଟି ମା ଆଜି ରୋଦନ କରୁଛି। ଚକ୍ଷୁରୁ ତାର ଅଶ୍ରୁ ନୁହେଁ ତ ରୁଧିର ଝରୁଛି। ଚକ୍ଷୁରୁ ତାର ଅଶ୍ରୁ ନୁହେଁ ତ ରୁଧିର ଝରୁଛି। ତୁମ ନଦୀ ପଠା ଆଜି ଖଣ୍ଡ ହାତରେ ବିକ୍ରି ହୋଇଛି। ତୁମ ନଦୀ ପଠା ଆଜି ଖଣ୍ଡ ହାତରେ ବିକ୍ରି ହୋଇଛି। ଶାବଣା ସାଜି ସେ ବକ୍ଷଟାକୁ ତା ବିଦାରି ଦେଉଛି। ବାଲୁକା ରାଶି ହଜି ଯାଇଛି, ତା ଅନ୍ତ ବୁଜୁଳା ଦେଖାଯାଉଛି। ତୁମ ମାଟି ମା ଆଜି ରୋଦନ କରୁଛି। ଚକ୍ଷୁରୁ ତାର ଅଶ୍ରୁ ନୁହେଁ ତ ରୁଧିର ଝରୁଛି। ଚକ୍ଷୁରୁ ତାର ଅଶ୍ରୁ ନୁହେଁ ତ ରୁଧିର ଝରୁଛି। ଝର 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 ଝରଣା ଗୁଡ଼ାକ, ଝର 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 ଝରଣା ଗୁଡ଼ାକ ଦଲାର ହାତରେ ବନ୍ଧା ପଡ଼ିଛି। କୌପୁନି ପିନ୍ଧା ଧୀବର ଭାଇର ଏ ବରଣାଟା ସୁଖା ନଦୀଟାରେ ପଡ଼ି ରହିଛି। ଆକାଶକୁ ଚାହିଁ ନାଉରି ବାଇଟା ଚିରନିଦ୍ରାରେ ଶୋଇଯାଇଛି। ତୁମ ମାଟି ମା ଆଜି ରୋଦନ କରୁଛି। ଚକ୍ଷୁରୁ ତାର ଅଶ୍ରୁ ନୁହେଁ ତ ରୁଧିର ଝରୁଛି। ଚକ୍ଷୁରୁ ତାର ଅଶ୍ରୁ ନୁହେଁ ତ ରୁଧିର ଝରୁଛି। ଗିରିଶୃଙ୍ଗରୁ ଚିଲ ଶାଗୁଣା ହଜି ଯାଇଛି। ଗିରିଶୃଙ୍ଗରୁ ଚିଲ ଶାଗୁଣା ହଜି ଯାଇଛି। ମଡ଼ଗୁଡ଼ା ଖାଲି ପଡ଼ି ରହୁଛି। ନଦୀ ବୁକୁ ଆଜି ପଚି ଯାଉଛି। ପୁତି ଗନ୍ଧ ଭିତରୁ କଙ୍କାଳ ମାଳା ଫୁଟି ଉଠୁଛି। ତୁମ ମାଟି ମା ଆଜି ରୋଦନ କରୁଛି। ଚକ୍ଷୁରୁ ତାର ଅଶ୍ରୁ ନୁହେଁ ତ ରୁଧିର ଝରୁଛି। ଚକ୍ଷୁରୁ ତାର ଅଶ୍ରୁ ନୁହେଁ ତ ରୁଧିର ଝରୁଛି। ନଦୀ ଆଜି ତୁମ ସୈକତ ହାରିଛି। ନଦୀ ଆଜି ତୁମ ସୈକତ ହାରିଛି। ଗଣ୍ଡ ଶୈଳ ଗୁଡ଼ାକ ତାହାର ପଥୁରିଆଙ୍କର ଶିକାର ହେଉଛି। ଗେଣ୍ଡା ଶାମୁକା ଚିଙ୍ଗୁଡ଼ି କଙ୍କଡ଼ା ଲୋପ ପାଇଛି। ତା ନଦୀ ଆଜି ତୁମ ସଂଜ୍ଞା ହାରିଛି। ତୁମ ମାଟି ମା ଆଜି ରୋଦନ କରୁଛି। ଚକ୍ଷୁରୁ ତାର ଅଶ୍ରୁ ନୁହେଁ ତ ରୁଧିର ଝରୁଛି। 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 ଜୟ ହିନ୍ଦ, ନମସ୍କାର।